ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ପୁସ୍ତକର ପ୍ରଥମ ପାଠଟିକୁ ପଢ଼ିବା। ବାଳଃ ବିଦ୍ୟାଳୟं ଗଚ୍ଛତି। ଶିଶୁଟି ବିଦ୍ୟାଳୟକୁ ଯାଉଛି। କଃ ବିଦ୍ୟାଳୟं ଗଚ୍ଛତି? କିଏ ବିଦ୍ୟାଳୟକୁ ଯାଉଛି? ବାଳାଃ ବିଦ୍ୟାଳୟं ଗଚ୍ଛନ୍ତି। ଶିଶୁମାନେ ବିଦ୍ୟାଳୟକୁ ଯାଉଛନ୍ତି। କେ ବିଦ୍ୟାଳୟं ଗଚ୍ଛନ୍ତି? କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି? ଗଜଃ ଅରଣ୍ୟେ ଭ୍ରମତି। ହାତୀଟି ଜଙ୍ଗଲରେ ବୁଲୁଛି। କଃ ଅରଣ୍ୟେ ଭ୍ରମତି? କିଏ ଜଙ୍ଗଲରେ ବୁଲୁଛି? ଗଜଃ ଅରଣ୍ୟେ ଭ୍ରମନ୍ତି। ହାତୀମାନେ ଜଙ୍ଗଲରେ ବୁଲୁଛନ୍ତି। କେ ଅରଣ୍ୟେ ଭ୍ରମନ୍ତି? କେଉଁମାନେ ଜଙ୍ଗଲରେ ବୁଲୁଛନ୍ତି? ମାର୍ଗେ କୃଷକः ଅସ୍ତି। ରାସ୍ତାରେ କୃଷକଟି ଅଛି। ମାର୍ଗେ କଃ ଅସ୍ତି? ରାସ୍ତାରେ କିଏ ଅଛି? ମାର୍ଗେ କୃଷକାः ସନ୍ତି। ରାସ୍ତାରେ କୃଷକମାନେ ଅଛନ୍ତି। ମାର୍ଗେ କେ ସନ୍ତି? ରାସ୍ତାରେ କେଉଁମାନେ ଅଛନ୍ତି? ଏବେ ବିଷୟଟିକୁ ମୁଁ କହିଦେଲି। ଆମେ ଏହାକୁ ପଢ଼ି ବୁଝିବା, ସେ ଅନୁସାରେ ଅନୁଶୀଳନୀକୁ ପୂରଣ କରିବା। ତାପରେ ମୁଁ ଦେଇଥିବା କାର୍ଯ୍ୟପତ୍ରଟିକୁ ଆମେ ପୂରଣ କରିବା। ରହୁଛି, ସମସ୍ତଙ୍କ ଧନ୍ୟବାଦ।